ഒരേ പക്ഷികള് രണ്ട് പക്ഷികള് ଙ୍କ ପାଇଁ ଏକ ଅତି ଦୁଃଖଦ ଘଟଣା, ଯେଉଁଟାକି ଏତେ କମ୍ ବୟସରେ କମ୍ ଦିନରେ ତାଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅଧିଷ୍ଠିତ କରାଇଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳିଆ ଗୋଟେ ଅତି ଆବଶ୍ୟକତା ଯେଉଁ ଆମ ରାଜ୍ୟରେ ରହିଛି, ସେଥିରେ ତାଙ୍କୁ ଦାୟିତ୍ୱ ଦିଆ ହୋଇଥିଲା। ଅତି ସୁନ୍ଦର ଭାବରେ ସୁରୁଖୁରୁରେ ସେ କାର୍ଯ୍ୟକ୍ରମ ସେ ପରିଚାଳନା କରୁଥିଲେ। ଅତି କମ୍ ବୟସରେ ଏଭଳି ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖ ଦେଇଛି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ଏକ ଦୃଢ଼ ସଂଗଠକ, ଜଣେ ଭାରି ସ୍ନେହୀ ମେଳାପି ବ୍ୟକ୍ତିବିଶେଷଙ୍କୁ ହରାଇ ଆଜି ଏଭଳି ଅପୂରଣୀୟ କ୍ଷତି ଯେଉଁ ଘଟିଛି, ଇଏ ବୋଧେ ଆଉ ପୂରଣ ହୋଇପାରିବ ନାହିଁ। ତଥାପି ସେଥିପାଇଁ ଆମେ ତାଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଭଗବାନ ପାଖରୁ ପ୍ରାର୍ଥନା କରୁଛୁ, ତ ଆମର ଅମର ଆତ୍ମା ସଦ୍ଗତି ପ୍ରାପ୍ତ। ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ କ୍ଷତି ବର୍ତ୍ତମାନ ହୋଇଛି, ତ କି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ତୁମ ଧରିବେ ସେମିତି କିଛି ବିଚାର ବିମର୍ଶ ହୋଇଛି ବର୍ତ୍ତମାନ? ଆଜି ଆଜିର କଥା, ତେଣୁ ସେ କଥା ତ କୌଣସି କଥା ଇଏ ନୁହେଁ। ଆଜି ଦୁଃଖଦ ଘଟଣା ଇଏ ଘଟିଛି, ତେଣୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପାଇଁ, ସାରା ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଇଛି। ସ୍ୱର୍ଗତ ସୁଭାଷ ଚୌହାନଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଆଜି ଓଡ଼ିଶା ପାଇଁ ଏକ କ୍ଷତି ପୂରଣ ହୋଇଛି, ଯାହା ଯେଉଁ କ୍ଷତିକି ଆମେ ଭରଣ କରିପାରିବାନି, ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖିତ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଆତ୍ମରସାଦ ଆତ୍ମାକୁ ଭଲ ରଖନ୍ତୁ ଏବଂ ତାଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ, ଏହା ହିଁ ମୁଁ କାମନା କରୁଛି।